ଆଜି ଆମେ ବଫଳା ଶବ୍ଦ ଗୁଡ଼ିକୁ ପଢ଼ି ଶିଖିବା। ତାଲବ୍ୟସରେ ବଫଳା ସ୍ୱ ଆକାର ସ୍ୱା ନ ସ୍ୱାନ। ଅ ତାଲବ୍ୟସରେ ବଫଳା ସ୍ୱ ଅସ୍ୱ। ଜରେ ବଫଳା ଜ୍ୱ ର ଜ୍ୱର। ବରେ ହର୍ଷେକାର ବି ତାଲବ୍ୟସରେ ବଫଳା ସ୍ୱ ବିଶ୍ୱ। ଦନ୍ତ୍ୟସରେ ବଫଳା ସ୍ୱ ର ସ୍ୱର। ଦରେ ଆକାର ଦା ୟରେ ହର୍ଷେକାର ଇ ତରେ ବଫଳା ତ୍ୱ ଦାୟିତ୍ୱ। ଦନ୍ତ୍ୟସରେ ବଫଳା ସ୍ୱ ଆକାର ସ୍ୱା ଧରେ ଦୀର୍ଘଇକାର ଧି ନ ସ୍ୱାଧୀନ। ବରେ ହର୍ଷେକାର ବି ଦରେ ବଫଳା ଦ୍ୱ ଆକାର ଦ୍ୱା ନ ବିଦ୍ୱାନ। ନରେ ହର୍ଷେକାର ନି ବିସର୍ଗ ତାଲବ୍ୟସରେ ବଫଳା ସ୍ୱ ଆକାର ସ୍ୱା ଦନ୍ତ୍ୟସ ନିଶ୍ୱାସ। ପରେ ରଫଳା ପ୍ର ତାଲବ୍ୟସରେ ବଫଳା ସ୍ୱ ଆକାର ସ୍ୱା ଦନ୍ତ୍ୟସ ପ୍ରଶ୍ୱାସ। ବରେ ଆକାର ବା ଲରେ ଏକାର ଲେ ତାଲବ୍ୟସରେ ବଫଳା ସ୍ୱ ର ବାଲେଶ୍ୱର। ହର୍ଷ ଉ ତାଲବ୍ୟସରେ ବଫଳା ସ୍ୱ ଆକାର ସ୍ୱା ଦନ୍ତ୍ୟସ ଉଶ୍ୱାସ। ଅ ନରେ ବଫଳା ନ୍ୱ ଏକାର ନ୍ୱେ ମୂର୍ଧନ୍ୟ ସ ଅଣ ଅନ୍ୱେଷଣ। ପ କରେ ବଫଳା କ୍ୱ ଫଳ ପକ୍ୱ ଫଳ। ଏହିପରି ଭାବରେ ବଫଳା ଶବ୍ଦ ଗୁଡ଼ିକୁ ପଢ଼ିବ।